ପ୍ୟାରିସ୍ ପାରାଲମ୍ପିକ୍ 2024 ଉଚ୍ଚଟିଆଁରେ ସ୍ୱର୍ଣ୍ଣପଦକ ଜିତିଥିବା ଉତ୍ତରପ୍ରଦେଶର ପ୍ରତିଭାବାନ ଖେଳାଳି ପ୍ରବୀଣ କୁମାରଙ୍କୁ ଗ୍ରେଟର୍ ନୋଇଡାରେ ତାଙ୍କ ପିତାମାତା ଓ କୋଚ୍ଙ୍କ ସହିତ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କହିଛନ୍ତି ପ୍ରବୀଣଙ୍କ ଏହି ଅଦିତ୍ୟ ଉପଲବ୍ଧି ଉତ୍ତରପ୍ରଦେଶ ଏବଂ ଦେଶ ପାଇଁ ଗର୍ବର ବିଷୟ। ପ୍ରବୀଣଙ୍କ ଉଜ୍ଜଳ ଭବିଷ୍ୟତ ଲାଗି ଶୁଭେଚ୍ଛା ଜଣାଇଛନ୍ତି ଯୋଗୀ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।